Hey everyone, this is Krishan Chandra Jana and you are watching the Learners Odisha YouTube channel. Video ti most important hebo semana pai jo mane bahar state re B.Ed kariya pai chaunchanti kimba je kono gote teaching course ba professional course kariya pai chaunchanti se bahar state ro Andhra Pradesh ho kimba Karnataka ho तमिलनाडु छत्तीसगढ़ जेको स्टेट हो इवन ओडिशा कथा भी कह जदि भी तुम्हें भावुच कि मानने प्लान कर बर्तमान बीएड रे जॉइन होबार अच्छी कि डीएलएड किंवा डीएड किंवा बीपीड जेको गोटे एजुकेशनल कोर्सेस रे जदि जॉइन होबार अच्छी एडमिशन नेबार अच्छी तो वीडियो टी देखिनियो ये वीडियो टी देखिला पर तुम्हारे डाउट किसी भी रहिबेनि कहीं एडमिशन पूर्व गुड़ाए डाउट थाए एक्चुअल वैलिड हम कि इनवैलिड हम कौन कौन थे वैलिड हो पार कौन कौन नथिले इनवैलिड होवार चांसेस अच्छी केते बेले कोउ केस रे कौन हम से विषय टोटल वीडियो टी कवर करने चेस्ट करी छोट पिलांग भली बुझाइबा चेस्ट करी टी टे दयाक वीडियो टी शेष पर्यटन देखनी अदरवाइज इन फ्यूचर रे हुए तो तुम ना भी पेपर रे आसी पारे जे एमती एमती होता एग्जाम देवाक जाइए हॉल टिकेट मिलेनि से मैंने फेरिकी आसे तो से भाई हेबाक दिओनि करियर सहित क्या खेलने दिओनि ठीक अच्छे फास्ट कथा देख फोकस करछु मो जिनसटी आंध्र प्रदेश रे जो माने बीएड करिया पे चाहौछन कहीं ना मोर पर्सनल एक्सपीरियंस जहाँ छि से एक्सपीरियंस गुड़ी को ही कहबा पे चेष्टा करबे फर्स्ट कथा देखो क्वेश्चन आसे जे इज आउटस्टेट बीएड वैलिड इन ओडिशा फर्स्ट कथा एटा तो जेहेतु तुम्हें अलरेडी भाभी सारी छो जे एडमिशन नेबार अछि मते तो ए जिनसटी तुम्हें निश्चय भाव क्लारीफाई थी ए जिनस क्लारीफाई क्लारीटी तुम थी जे अफकोर्स कौन हो बाहर स्टेट हो जेकोसी जगार तो आम जब कह बीएड कोर्स हो कि टीचिंग कोर्स हो सीटा ओडिशा वैलिड हम गवर्नमेंट जॉब रे वैलिड हम ठीक अच्छे ए जिनसटी क्लीयर कम्प्लीटली ये आम कहीपर जे ये कौन अच्छे वैलिड अच्छी बोल के तो वैलिड रहा कौन दरकार किसी डॉक्यूमेंटेशन क्लीयर होता दरकार माने ठीक थी दरकार यूनिवर्सिटी आउ कॉलेज रो तो देख मु गोटे जिनस एग्जांपल लो फर्स्ट कथा है आम पॉइंट वाइज देखा जे कौन कौन देखिए देखिए अर्थात कौन कौ से यूनिवर्सिटी जोड़े कि आम जॉइन होगा चाहूँगी ठीक अच्छे जोड़े जॉइन होगा आम चाहते बीएड कोर्स से यूनिवर्सिटी आउ से कॉलेज ए दुईटार कौन कौन डॉक्यूमेंट आम देखू फर्स्ट कथा ये जिनसटा यही डॉक्यूमेंट देखीदे तुम्हें ये तीन टा जिनस देखा पड़ो तीन तीन टा डॉक्यूमेंट देखीदे संपूर्ण रूप क्लीयर हो एक्चुअली से एडमिशन नेबार अच्छी ना नेबार ना तो फर्स्ट डॉक्यूमेंट है फर्स्ट डॉक्यूमेंट को आम कहीदे कौन इक्विवेलेंसी रिपोर्ट बोल कि कहवा इक्विवेलेंसी सर्टिफिकेट समस्ते कहते हैं इक्विवेलेंसी सर्टिफिकेट नुह से पर्टिकुलर गोटे सर्टिफिकेट नुह ठीक अच्छे इक्विवेलेंसी रिपोर्ट सेकेंड है आमर कौन अफिलिएशन रिपोर्ट बा अफिलिएशन सर्टिफिकेट बोल कि कहींपर आम ओके तीन नंबर है आमर कौन एनसीटीई रिकॉग्नाइज्ड ऑर्डर एनसीटीई रिकॉग्नाइजेशन ऑर्डर ठीक अच्छे तीन टा जिनस कौन कौन देख इक्विवेलेंसी रिपोर्ट कौन टे डाउट है तो फर्स्ट कथा देख जिते भी आम कौन कले प्लान कले जे मत यूनिवर्सिटी रे जॉइन होबार अच्छे बीएड सपोज गोटे पिला प्लान कला बीएड जॉइन हम सी कौटी जॉइन हम सी सपोज जस्ट गोटे एग्जांपल रेफरेंस रूम नौ नागार्जुन यूनिवर्सिटी माने आचार्य नागार्जुन एएनयू रे सी जॉइन होगा चाहूँगी फर्स्ट कथा एटा सी ग्रेजुएशन तार कौटे एटा बीएड टा ग्रेजुएशन तार कौटे हो ग्रेजुएशन सपोज हो तार ब्रह्मपुर यूनिवर्सिटी बुझापी टी ट्राए कर ब्रह्मपुर यूनिवर्सिटी तार कौन हो ग्रेजुएशन हो ठीक अच्छे तो इक्विवेलेंसी कौन ये जो बीएड करने पिलाटी चाहूँगी ब्रह्मपुर यूनिवर्सिटी कौन कर गोटे डिक्लेयर कर गोटे डॉक्यूमेंट प्रिपेयर कर से डॉक्यूमेंट रे मेंशन थी जे ब्रह्मपुर यूनिवर्सिटी रे बीएड कोर्स जहाँ अच्छी ओडिशा जेको गोटे यूनिवर्सिटी कथा कह केवल ब्रह्मपुर यूनिवर्सिटी आम पकईवानी ओडिशा जेको गोटे यूनिवर्सिटी कौन कर गोटे डॉक्यूमेंट तैयारी कर मो आमर ओडिशा यूनिवर्सिटी अमक यूनिवर्सिटी रो बीएड कोर्स जहाँ आंध्र प्रदेश रो किंबा तमिलनाडु रो किंबा कर्नाटक रो सेई यूनिवर्सिटी टी रो हला कि आंध्र प्रदेश रो नागार्जुन कथा कह नागार्जुन रो बीएड कोर्स इक्विवेलेंट अच्छी माने इक्वल अच्छी माने आर कोर्स जहाँ आर कोर्स ताहा यही ब्रह्मपुर यूनिवर्सिटी रे बीएड कोर्स रे बीएड पढ़ेबा जो पढ़ाऊँ तार ऑब्जेक्टिव जहाँ हला कि बीएड पढ़ेबार ऑब्जेक्टिव जहाँ
ଆର ଅବଜେକ୍ଟିଭ ମଧ୍ୟ ତାହା ଥିବ, ମାନେ ଦୁଇ ଜଣ ଜାଗାର ଉଦ୍ଦେଶ୍ୟ ଯଦି ସେମ୍ ଥିବ, ଆଉ ଇଏ ମାନିବ, ବ୍ରହ୍ମପୁର ୟୁନିଭର୍ସିଟି ମାନିବ ଯେ ୟେସ୍ ନାଗାର୍ଜୁନ ୟୁନିଭର୍ସିଟିର ବିଏଡ୍ କୋର୍ସକୁ ଆମେ ଏଲାଉ କରୁଛୁ, ଆମେ ଇକ୍ୱାଲ ବୋଲିକି ମାନୁଛୁ, ଦେନ୍ ସିଏ କ'ଣ କରିବ, ଗୋଟେ ଇକ୍ୱିଭାଲେନ୍ସି ରିପୋର୍ଟ ଦେବ। ସେଇ ଜିନିଷଟା ସେଇଟା ଗୋଟେ ଡକ୍ୟୁମେଣ୍ଟଟା ଗୋଟେ PDFଟା ଓନ୍ଲି, ଯଦି ଏମିତି ହେଲା ତାହେଲେ ସେଇଟାକୁ ଆମେ କହିଥାଉ ଇକ୍ୱିଭାଲେନ୍ସି ରିପୋର୍ଟ ବୋଲିକି। ବୁଝିପାରିଲେ ଇକ୍ୱିଭାଲେନ୍ସି ରିପୋର୍ଟ କ'ଣ? ତ ଇକ୍ୱିଭାଲେନ୍ସି ରିପୋର୍ଟଟା ପାଇବ କେଉଁଠୁ? ନାଗାର୍ଜୁନା ୟୁନିଭର୍ସିଟିରୁ ଇକ୍ୱିଭାଲେନ୍ସି ରିପୋର୍ଟ ତୁମେ ପାଇବନି, ପାଇବ ତୁମେ ବ୍ରହ୍ମପୁର ୟୁନିଭର୍ସିଟିରୁ, ପାଇବ ତୁମେ ଉତ୍କଳ ୟୁନିଭର୍ସିଟିରୁ, ଠିକ୍ ଅଛି? ତ ଇକ୍ୱିଭାଲେନ୍ସି ରିପୋର୍ଟ କ'ଣ, କ୍ଲିୟର ବୁଝିଲ? ଇକ୍ୱିଭାଲେନ୍ସି ରିପୋର୍ଟ ଯଦି ତୁମେ ଭାବୁଥିବ ଯେ ପର୍ଟିକୁଲାର ଗୋଟେ ଗୋଟେ ପିଲାଙ୍କୁ ଦିଆଯାଏ, ସେମିତି ଦିଆଯାଏ ନାହିଁ। ଦିନ ଥିଲା ଇକ୍ୱିଭାଲେନ୍ସି ରିପୋର୍ଟ ପର୍ଟିକୁଲାର ଗୋଟେ ଷ୍ଟୁଡେଣ୍ଟକୁ ଦିଆଯିବାର, କିନ୍ତୁ ଏବେ ସେଇ ସେଇ ସେଭଳି ଦିଆଯାଉନି। ଅଫିସିଆଲ ୱେବସାଇଟରେ ମେନସନ୍ କରି ଦିଆଯାଇଥାଏ, PDF ଗୁଡ଼ାକ ଜଷ୍ଟ ଡାଉନଲୋଡ଼ କରିବ, ଗୋଟେ ଲିଷ୍ଟ ଆସିବ, ସେଇ ଲିଷ୍ଟରେ ପ୍ରତିଟି କେଉଁ କେଉଁ ଷ୍ଟେଟର କେଉଁ କେଉଁ ୟୁନିଭର୍ସିଟି ଇକ୍ୱିଭାଲେଣ୍ଟ ଅଛି, ଯେତିକି ଅଛି ସେତିକି ୟୁନିଭର୍ସିଟିକୁ ମେନସନ୍ କରାଯାଇଥିବ। ତ ଇକ୍ୱିଭାଲେନ୍ସି ରିପୋର୍ଟ ବୁଝିଲ, ଆଉ ଏଇଟା ପାଇବ କେଉଁଠୁ? ପାଇବ ତୁମେ ଏକ ପ୍ରଥମ ଜିନିଷ ୱେବସାଇଟରୁ ତୁମେ ପାଇପାରିବ, କିମ୍ବା ଆମେ କ'ଣ କରିପାରିବା, RTI ମାଧ୍ୟମରେ ଆମେ ପାଇପାରିବା। ତ RTI କେମିତି କେଉଁଠି ଲଗାଇବା, RTI ଆମେ ଯେଉଁ ୟୁନିଭର୍ସିଟିକୁ ମାଗିବା, ହେଲା କି, ବାହାର ୟୁନିଭର୍ସିଟି ନାହିଁ, ଆମ ଓଡ଼ିଶାରେ ଇକ୍ୱିଭାଲେନ୍ସି ରିପୋର୍ଟଟା ଆମ ଓଡ଼ିଶାରୁ ହିଁ ମିଳିବ, ମନେ ରଖିବ, ଆମ ଓଡ଼ିଶାର ହିଁ ଗୋଟେ ଷ୍ଟେଟରୁ ଗୋଟେ ୟୁନିଭର୍ସିଟିରୁ ଆମେ ଆଣିବା, ଠିକ୍ ଅଛି? ତ ସେଇ ୟୁନିଭର୍ସିଟିକୁ ଯିବାକୁ ପଡ଼ିବ, ସେଇ ୟୁନିଭର୍ସିଟିକୁ ଯାଇକି RTI ଲଗାଇବାକୁ ପଡ଼ିବ, ଅଦରୱାଇଜ୍ ଆମେ ୱେବସାଇଟରୁ ସଂଗ୍ରହ କରିପାରିବା। ତୁମେ ଯେଉଁଠି ଜଏନ୍ ହେଉଛ ସେଇ ଏଜେଣ୍ଟମାନଙ୍କ ପାଖରେ ଥିବ, କିନ୍ତୁ ସେମାନେ ମନେ ରଖିବ ସେମାନେ ଓଲ୍ଡ ଦେଖେଇବେ, କେଉଁଟା ପୁରୁଣାଟା ଦେଖେଇବେ, ସେମାନେ କାହା ପାଖରେ ମଧ୍ୟ ନୂଆ ନାହିଁ, ସେମାନେ ନୂଆ ଆଣୁନାହାନ୍ତି। ଆଉ ସେଇ ଏଜେଣ୍ଟମାନଙ୍କୁ ଯଦି ତୁମେ କେ ତୁମ ସାର୍ ଟିଚର ଯାହା ବି ହେଲା, ଏଜେଣ୍ଟ ବୋଲି ମୁଁ କେବଳ କହିପାରିବିନି, ଯାହା ଅଣ୍ଡରରେ ଜଏନ୍ ହେଉଛ ତାଙ୍କୁ ବି ଭିଡ଼ିଓଟି ଦେଖେଇ ନେବ ଟିକେ, ତାଙ୍କୁ ବି ଗୋଟେ ଜିନିଷ ମୁଁ ରିକ୍ୱେଷ୍ଟ କରିବି, ଏତେ ଗୁଡ଼ିଏ ଜିନିଷ କରାଯାଉଛି, ଆପଣମାନେ ଟିକେ ଟ୍ରାଏ କରନ୍ତୁ, ପ୍ରତି ବର୍ଷ ପ୍ରତି ଏକାଡେମିକ୍ ଇୟର୍ରେ ଗୋଟେ ଗୋଟେ ଯାଇ କେବଳ ୟୁନିଭର୍ସିଟି ଯେକୌଣସି ଗୋଟେ ପର୍ଟିକୁଲାର ୟୁନିଭର୍ସିଟିକୁ ଯାଇକି RTI ଗୋଟେ ଲଗେଇ ଦିଅନ୍ତୁ। RTIରେ ମ୍ୟାକ୍ସିମମ୍ 10 ଟଙ୍କା ଖର୍ଚ୍ଚ ହେଉଛି, ହେଲା କି, 5ରୁ 10 ଟଙ୍କା ଭିତରେ ଗୋଟେ ପୋଷ୍ଟାଲ ଚାର୍ଜେସ୍ ଖର୍ଚ୍ଚ ହେଉଛି, ଆଉ କିଛି ବି ଖର୍ଚ୍ଚ ହେଉନି, ଠିକ୍ ଅଛି? କେବଳ ମୁଁ କହିବି ଦୁଇ ଜିନିଷ କରିଦିଅନ୍ତୁ, RTI ଲଗେଇ ଦିଅନ୍ତୁ, ଯାହାଫଳରେ ଗୋଟେ ଜିନିଷରେ ଟ୍ରାନ୍ସପେରେନ୍ସି ରହିବ, ଠିକ୍ ଅଛି? ଟ୍ରାନ୍ସପେରେନ୍ସି ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ କ୍ୟାରିୟର କଥା ଯେତେବେଳେ ଆସିଥାଏ। ତ ବୁଝିପାରିଲ, ଇକ୍ୱିଭାଲେନ୍ସି ରିପୋର୍ଟ ଆମେ ଆଣିପାରିବା RTI ମାଧ୍ୟମରେ କିମ୍ବା ୱେବସାଇଟ୍ ମାଧ୍ୟମରେ। ଯଦି କୌଣସି ୟୁନିଭର୍ସିଟି ପାଖାପାଖି ପିଲା ରହୁଛନ୍ତି, ଯେମିତି ଆମ ଗଞ୍ଜାମ କଥା କହିବି, ଗଞ୍ଜାମର ଯଦି ବ୍ରହ୍ମପୁର ୟୁନିଭର୍ସିଟି ପାଖାପାଖି କୌଣସି ପିଲା ତୁମେ ଦେଖୁଛ, ତାହେଲେ ତୁମେ ଯାଇକି ବେଟର୍ ହେବ, ତୁମେ ଯଦି ଜଏନ୍ ହେବାର ଅଛି ବେଟର୍ ହେବ, ତୁମେ ବ୍ରହ୍ମପୁର ୟୁନିଭର୍ସିଟି ଯାଅ, ଏମିତିରେ ମାଗିଲେ ଇକ୍ୱିଭାଲେନ୍ସି ରିପୋର୍ଟ ସେମାନେ ଦେବେନି, ହେଲା, ବହୁତ ରଙ୍ଗ ଦେଖେଇବେ। ତ ସେମାନଙ୍କୁ ଜଷ୍ଟ କେବଳ ଗୋଟେ RTI କରିଦିଅ, RTIରେ କେବଳ ମେନସନ୍ କରିଦିଅ ଯେ ମୋତେ ଆଉଟ୍ ଷ୍ଟେଟ୍ର, ହେଲା, ଆଉଟ୍ ଷ୍ଟେଟ୍ର ବିଏଡ୍ ଡିଗ୍ରୀ ପାଇଁ କେଉଁ କେଉଁ ୟୁନିଭର୍ସିଟି, କେଉଁ କେଉଁ ଷ୍ଟେଟ୍ର କେଉଁ କେଉଁ ୟୁନିଭର୍ସିଟି ଅଛି, ଲିଷ୍ଟଟା ଦରକାର ଏଇ ଏକାଡେମିକ୍ ଇୟର୍ ପାଇଁ, ସେମାନେ ପଠାଇଦେବେ, ବାସ୍, ହେଲା। ଇକ୍ୱିଭାଲେନ୍ସି ରିପୋର୍ଟ ସରିଲା, ଦେନ୍ ଆସିଲା ଆଫିଲିଏସନ୍ ସାର୍ଟିଫିକେଟ୍। ତ ତୁମେ କ'ଣ କଲ, ଦେଖ, ଏକ୍ଜାମ୍ପଲ୍ ରେଫରେନ୍ସରେ ମୁଁ ନେଉଛି, ANU ତୁମେ ବାଛିଛ, ତୁମେ ପସନ୍ଦ କଲ ଯେ ନାଗାର୍ଜୁନା ୟୁନିଭର୍ସିଟିରେ ମୁଁ ଜଏନ୍ କରିବି। ତ ସପୋଜ୍ ନାଗାର୍ଜୁନା ୟୁନିଭର୍ସିଟି ବା ANU ବୋଲି ମୁଁ ତାକୁ କହୁଛି ସର୍ଟରେ, ହେଲା, ANU ତୁମେ କ'ଣ ୟୁନିଭର୍ସିଟି ବାଛିଦେଲ ଯେ ୟେସ୍ ଆମକୁ ଏଇ ୟୁନିଭର୍ସିଟି ଅଣ୍ଡରରେ ଜଏନ୍ ହେବାର ଅଛି। ତ ୟୁନିଭର୍ସିଟି ଅଣ୍ଡରରେ ଜଏନ୍ ହେଲେ ତୁମେ ଡାଇରେକ୍ଟ ନାଗାର୍ଜୁନା ୟୁନିଭର୍ସିଟିରେ ତୁମକୁ କିଏ ବିଏଡ୍ ଜଏନ୍ କରେଇବ ନାହିଁ, ତୁମେ କ'ଣ ହେବ, ଆର ଅଣ୍ଡରରେ ଥିବା ଗୋଟେ ଏଜୁକେସନାଲ୍ କଲେଜରେ ଜଏନ୍ ହେବ, ଗୋଟେ ଏଜୁକେସନାଲ୍ କଲେଜରେ ଜଏନ୍ ହେବ। ମୁଁ ଯଦି ଏକ୍ଜାମ୍ପଲ୍ଟେ ନେଉଛି, ମନେକର ନାଗାର୍ଜୁନାର ଗୋଟେ କଲେଜ ଅଛି, କମଳା କଲେଜ ଅଫ୍ ଏଜୁକେସନ୍ ସପୋଜ୍ ଅଛି ଏଇଟା, ହେଲା କି, କମଳା କଲେଜ ଅଫ୍ ଏଜୁକେସନ୍। ତ ପ୍ରଥମ କଥା ହେଲା, ବ୍ରହ୍ମପୁର ୟୁନିଭର୍ସିଟି ଓଡ଼ିଶା କ'ଣ କରିଛି, ନାଗାର୍ଜୁନାକୁ ଇକ୍ୱିଭାଲେଣ୍ଟ ବୋଲିକି ମାନିଲା। ତାପରେ ଆମେ କ'ଣ କରିବା, ଏଇ ତୁମକୁ ତୁମେ କ'ଣ କରିବ, ସେଇ ସାର୍କୁ ପଚାରିବ, ତୁମେ ଯାହା ଅଣ୍ଡରରେ ଜଏନ୍ ହେବାକୁ ଯାଉଛ ତାଙ୍କୁ ପଚାରିବ ଯେ ଆମକୁ କେଉଁ କଲେଜଟି ଦେଉଛ, ମନ ଇଚ୍ଛା ଦେଇଦିଅନି, ହେଲା। ଜଣେ ମୋତେ କାଲି ମେସେଜ୍ କରିଥିଲେ ଯେ ସେ କିଛି ବି ଜାଣିନାହାନ୍ତି, ଜଷ୍ଟ ଆଡ଼ମିସନ୍ ନେଇଯାଇଛନ୍ତି, ଆଉ କେବଳ ଏତିକି ଜାଣିଛନ୍ତି ଯେ ଆନ୍ଧ୍ରାରେ ଯାଇକି, ଆନ୍ଧ୍ରପ୍ରଦେଶ ଷ୍ଟେଟ୍, ହେଲା କି, ଆନ୍ଧ୍ରାରେ ଯାଇକି ଏକ୍ଜାମ୍ ଦିଆହେବ, କେଉଁ ୟୁନିଭର୍ସିଟିରେ ଜଏନ୍ ହେଇଛନ୍ତି, କେଉଁ କଲେଜରେ ଜଏନ୍ ହେଇଛନ୍ତି, ସେ କିଛି ବି ଜାଣିନାହାନ୍ତି। ସେଇ ଭୁଲ ଟୋଟାଲି କରନ୍ତୁ ନା, ଫ୍ୟୁଚର୍ରେ ପ୍ରୋବ୍ଲେମ୍ ହେଇପାରେ। ତ ତୁମକୁ କଲେଜ, ତୁମେ ସେଇ ସାର୍ଙ୍କୁ କଲେଜ ପଚାରିବ, ସପୋଜ୍ କଲେଜର ନାଁ ତୁମ ସାର୍ କହିଲେ କମଳା କଲେଜ ଅଫ୍ ଏଜୁକେସନ୍, କିମ୍ବା ଆତ କଲେଜ ଅଫ୍ ଏଜୁକେସନ୍, କିମ୍ବା ପଣସ କଲେଜ ଅଫ୍ ଏଜୁକେସନ୍, ଯାହା ବି ତୁମକୁ କହିଲେ, ତୁମେ କ'ଣ କରିବ, ସେଇ କଲେଜର ଆଫିଲିଏସନ୍ ରିପୋର୍ଟ ମାଗିବ ତୁମର ସେଇ ସାର୍କୁ। ଆଫିଲିଏସନ୍ ରିପୋର୍ଟ କ'ଣ, ବା ଆଫିଲିଏସନ୍ ସାର୍ଟିଫିକେଟ୍ କ'ଣ, ବା ଆଫିଲିଏସନ୍ ଡକ୍ୟୁମେଣ୍ଟ କ'ଣ? ଆଫିଲିଏସନ୍ କହିଲେ ଏବେ
କ'ଣ ହେଇଥିବ ଦେଖ, ଆସ୍କା ସାଇନ୍ସ ଡିଗ୍ରୀ କଲେଜ ଅଛି ନା ନାହିଁ? ଆସ୍କା ସାଇନ୍ସ ଡିଗ୍ରୀ କଲେଜ ଆମର ଆସ୍କାରେ ଅଛି ବା ଆମର ଓଡ଼ିଶାରେ ଅଛି, ଆମ ଗଞ୍ଜାମରେ ଅଛି, ବୁଝିଲା? ହେଲେ ଆର ଏକ୍ଜାମ୍ ବଡ଼ି କିଏ, ଆକୁ ଏକ୍ଜାମ୍ କିଏ, ଆର ଏକ୍ଜାମ୍ କଣ୍ଡକ୍ଟ କିଏ କରାଏ, ଆର ସାର୍ଟିଫିକେଟ୍ କିଏ ପ୍ରଡ୍ୟୁସ୍ କରାଏ, ବ୍ରହ୍ମପୁର ୟୁନିଭର୍ସିଟି ପ୍ରଡ୍ୟୁସ୍ କରାଏ, ଠିକ୍ ଅଛି? ତ ବ୍ରହ୍ମପୁର ୟୁନିଭର୍ସିଟି ଆ ଭିତରେ ଲିଙ୍କ୍ କ'ଣ, ବ୍ରହ୍ମପୁର ୟୁନିଭର୍ସିଟି ଆକୁ ଆଫିଲିଏଟ୍ ଦେଇଛି, ଆଫିଲିଏଟ୍ ମାନେ ଆ ମାଧ୍ୟମରେ ଜଏନ୍ ହେବ, କିନ୍ତୁ ପିଲାଟା କାହାର, ବ୍ରହ୍ମପୁର ୟୁନିଭର୍ସିଟି, ଇଏ କେବଳ ଗୋଟେ ମାଧ୍ୟମ ପିଲାଙ୍କୁ ପଢ଼େଇବାର, ଠିକ୍ ଅଛି? ତ ଆଫିଲିଏସନ୍ ମାନେ ଏଇଟା ଯେ କମଳା କଲେଜ ଅଫ୍ ଏଜୁକେସନ୍କୁ ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟି ଗୋଟେ ରିପୋର୍ଟଟେ ଦେଇଥିବ, ଯେଉଁ ରିପୋର୍ଟରେ ମେନ୍ସନ୍ ଥିବ ଯେ ହଁ କମଳା କଲେଜ ଅଫ୍ ଏଜୁକେସନ୍ ବୋଲିକି ଯେଉଁ କଲେଜରେ ଅଛି ଆମର ପ୍ରକାଶମ୍ ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶରେ, ସିଏ 100ଟା ପିଲାକୁ ପ୍ରତି ବର୍ଷ ବା ପ୍ରତି ଏକାଡେମିକ୍ ଇୟର୍ରେ, ହେଲା, ବିଏଡ୍ କୋର୍ସ କଣ୍ଡକ୍ଟ କରାଇପାରିବ, ତା'ର ଏକ୍ଜାମ୍ ଆମେ କଣ୍ଡକ୍ଟ କରାଇବୁ ବା ଆମ ଅଣ୍ଡର୍ରେ, ବା ଆମେ ତାକୁ ଆଫିଲିଏଟ୍ କଲୁ ବା ଆଫିଲିଏସନ୍ ଦେଲୁ ତାକୁ, ବୁଝିପାରିଲ? ଇଏ କେବଳ ନାଗାର୍ଜୁନାର ପିଲାଗୁଡ଼ିକ, ଇଏ କମଳା କଲେଜ ଅଫ୍ ଏଜୁକେସନ୍ ଗୋଟେ ମାଧ୍ୟମ ରୂପେ ରହିବ, ସେଠି କ'ଣ ହେବେ, ପିଲା ଏଠି ଜଏନ୍ ହେବେ, ପାଠ ପଢ଼ିବେ, ଏଠି ପରୀକ୍ଷା ଦେବେ, ଆର ବୁଝିଲା, ସାର୍ଟିଫିକେଟ୍ ଯେତେବେଳେ ବି ଆସେ, ଏବେ ସପୋଜ୍ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଟେନ୍ଥର ସ୍କୁଲରେ ଆମେ ଦେଉଛନ୍ତି, କିନ୍ତୁ ଏକ୍ଜାମ୍ଟା ବିଏସ୍ସିର, ବୁଝିପାରିଲ? ଠିକ୍ ସେହିଭଳି ANUର ଏକ୍ଜାମ୍ଟା ଏମାନେ କରେଇବେ, ଆନ୍ଧ୍ର ୟୁନିଭର୍ସିଟିର ଏକ୍ଜାମ୍ଟା କେଉଁଠି କଲେଜ ଥିବ, ଠିକ୍ ଅଛି? ତ ଆଫିଲିଏସନ୍ ପାଇବେ କେଉଁଠୁ, ଆଫିଲିଏସନ୍ ତୁମେ ପାଇବ ଯାହା ପାଖରେ ଜଏନ୍ ହେବ ସିଏ ହିଁ ତୁମକୁ ଆଫିଲିଏସନ୍ ଦେଇପାରିବ, ଅଦରୱାଇଜ୍ କିଏ ବି ଦେଇପାରିବ ନାହିଁ। କାହିଁକି ନା ଦେଖ, ଓଡ଼ିଶାରୁ ତୁମେ ଆଫିଲିଏସନ୍ ପାଇ ଯାଇକି ଆନ୍ଧ୍ରପ୍ରଦେଶ କେଉଁ ୟୁନିଭର୍ସିଟିରେ ମାଗିପାରିବ ନାହିଁ, କେଉଁ କଲେଜରେ ମାଗିପାରିବ ନାହିଁ, ଯାହା ପାଖରେ ଜଏନ୍ ହେବ ତାକୁ ଆଫିଲିଏସନ୍ ମାଗିବ। ମାଗିବା ବେଳେ ତୁମେ କ'ଣ କରିବ, ଦେଖିବ ଯେଉଁ ଏକାଡେମିକ୍ ଇୟର୍ରେ ଜଏନ୍ ହେଉଛ ସେଇ ଇୟର୍ ମେନ୍ସନ୍ ଥିବ, ମାନେ 2021-22ର ତୁମକୁ ମାଗିବାକୁ ପଡ଼ିବ, 2019ର ଦେଖେଇଲେ କିଛି ବି କାମ ହେବନି, ସେଇଟା ଆମ ପାଇଁ କାମ ହେବ, ତୁମ ପାଇଁ ହେବନି, ଠିକ୍ ଅଛି? ଆଫିଲିଏସନ୍ ଯେଉଁ ବର୍ଷ ତୁମେ ଜଏନ୍ ହେବାକୁ ଯାଉଛ ସେଇ ବର୍ଷର ହିଁ ମାଗିବ। କ୍ଲିଅର୍ ହେଲା? ଆଫିଲିଏସନ୍ ସାର୍ଟିଫିକେଟ୍ ଟୁ କମ୍ପ୍ଲିଟଲି କ୍ଲିଅର ହେଲା। ନେକ୍ସଟ ଦେଖିବା NCTE ରେକଗ୍ନାଇଜେସନ୍ ଅର୍ଡ଼ର, ଯେଉଁଟାକି ଯେଉଁଟା ନଥିବ, ଯଦି ଏ ଦୁଇଟା ନଥାଏ, ଏ ଦୁଇଟା ଥାଏ ଇକ୍ୟୁଭାଲେନ୍ସ ଆରାମସେ ମିଳିଯାଏ, କାହିଁକିନା ଓଡ଼ିଶାରେ ଅନେକ ଗୁଡ଼ିଏ ୟୁନିଭର୍ସିଟି ଅଛି, ୟୁନିଭର୍ସିଟି ଯେକୌଣସି ଗୋଟେ ୟୁନିଭର୍ସିଟି ହେଇଗଲେ ହେଇଯିବ, ତ ଏଇଟା ହେଇଯିବ। ଆଫିଲିଏସନ୍ ସାର୍ଟିଫିକେଟ୍ଟା ଇଜିଲି ଆମେ କଲେ ୟୁନିଭର୍ସିଟିର ୱେବସାଇଟ୍ରୁ ବି ପାଇପାରିବା, କିନ୍ତୁ ସେଇଟା ପୁରୁଣାଟା, ଠିକ୍ ଅଛି? ମାନେ ପର୍ଟିକୁଲାର ଗୋଟେ ମୁଁ ଦେଖେଇବି, ଯଦି ଆଉ ଗୋଟେ ଭିଡ଼ିଓରେ ମୁଁ ଡକ୍ୟୁମେଣ୍ଟ ଗୁଡ଼ିକ କିଭଳି ସେଇ ଗୁଡ଼ିକୁ ମଧ୍ୟ ଦେଖେଇଦେବି, ଠିକ୍ ଅଛି? ତ ଆଫିଲିଏସନ୍ ସାର୍ଟିଫିକେଟ୍ ଇକ୍ୟୁଭାଲେନ୍ସି ମିଳିଯାଇପାରେ, କିନ୍ତୁ ଯଦି NCTE ରେକଗ୍ନାଇଜେସନ୍ ଅର୍ଡ଼ର ନଥିବ ତାହେଲେ ତୁମର କୌଣସି ବି ଜିନିଷ ଭ୍ୟାଲିଡ଼ ନାହିଁ, ଟୋଟାଲି ଭ୍ୟାଲିଡ଼ ନାହିଁ, ଆଖି ବୁଝିକି ଇନଭ୍ୟାଲିଡ଼ ହେବ। କାହିଁକିନା ଯେତେବେଳେ ବି ସାର୍ଟିଫିକେଟ୍ ଯାଞ୍ଚ କରାଯାଏ ଏଇଟା ହିଁ ଫାର୍ଷ୍ଟ ଟିକେ ଯାଞ୍ଚ କରାଯାଏ ଯେ NCTE ରେକଗ୍ନାଇଜ୍ କରିଛି ନା ନାହିଁ, ଠିକ୍ ଅଛି? ଆଉ ଯେତେବେଳେ ବି ରିକ୍ରୁଟମେଣ୍ଟ ବାହାରିବ, ରିକ୍ରୁଟମେଣ୍ଟରେ ମଧ୍ୟ ଏମିତି ମେନ୍ସନ୍ ଥାଏ, ଯେମିତି ଏବେ ଲାଷ୍ଟ ଟାଇମ୍ କଣ୍ଟ୍ରାକ୍ଟ ଟିଚର୍ ଗଲା, ହାଇସ୍କୁଲ ଟିଚର୍ ଗଲା, ସେଠି ମେନ୍ସନ୍, ଯେକୌଣସି ଟିଚର୍ ଭ୍ୟାକେନ୍ସି ଯେତେବେଳେ ବାହାରିବ ସେଠି ଏଇଟା ମେନ୍ସନ୍ ଥିବ ଯେ ପିଲାଟି ମାନେ ବିଏଡ୍ କୋର୍ସ କରିଥିବ, କେଉଁଠୁ କରିଥିବ, ଯେକୌଣସି ଗୋଟେ ଇନଷ୍ଟିଚ୍ୟୁସନ୍ରୁ କରିଥିବ ଯାହାକି NCTE ଦ୍ୱାରା ମାନ୍ୟତା ପାଇଥିବ, ମାନେ NCTE ରେକଗ୍ନାଇଜ୍ କରିଥିବ ତାକୁ, ବୁଝିପାରୁଛ? ତ ଦେଖ, ଯଦି ସିଏ ଏମିତି କିଛି ମେନ୍ସନ୍ ନଥିବ ଯେ କଲେଜଟି ଓଡ଼ିଶାରେ ହିଁ ଥିବାକୁ ପଡ଼ିବ, କଲେଜଟି ଆନ୍ଧ୍ରପ୍ରଦେଶରେ ହିଁ ଥିବାକୁ ପଡ଼ିବ, କଲେଜଟି ପାଟନାରେ ହିଁ ଥିବାକୁ ପଡ଼ିବ, ଏମିତି କିଛି ବି ନଥିବ, କେବଳ ଯେକୌଣସି ୟୁନିଭର୍ସିଟି NCTE ଦ୍ୱାରା ମାନ୍ୟତା ପାଇଥିବ। ତ NCTE ରେକଗ୍ନାଇଜେସନ୍ ଅର୍ଡ଼ର ମନେ ରଖିବ, ଥରେ ମିଳେ, ହେଲା କି? ଥରେ ଥରେ କହିବା ଅର୍ଥ କ'ଣ, ଯେଉଁ ପର୍ଯ୍ୟନ୍ତ ୱିଡ୍ରୋ ହେଇନି। ସପୋଜ୍ ମୁଁ କ'ଣ କଲି, ଗୋଟେ ନୂଆକି କଲେଜଟେ ଖୋଲିଲି, ଗୋଟେ ସପୋଜ୍ ମୋ କଲେଜର ନାଁ ଅମକ କଲେଜ ଅଫ୍ ଏଜୁକେସନ୍, ଠିକ୍ ଅଛି, ବା ଡଷ୍ଟର କଲେଜ ଅଫ୍ ଏଜୁକେସନ୍, ବା ପେନ୍ କଲେଜ ଅଫ୍ ଏଜୁକେସନ୍, ଯାହା ବି ଗୋଟେ କଲେଜଟେ ମୁଁ ଖୋଲିଲି, ଆଉ ସେଠି ମୁଁ କ'ଣ କଲି, 50ଟା ପିଲାକୁ କିମ୍ବା 60ଟା ପିଲାକୁ ପାଠ ବିଏଡ୍ ପାଠ ପଢ଼ାଇବା ପାଇଁ ଚାହିଁଲି ମୁଁ। ତ ପ୍ରଥମେ ମୋତେ କରିବାକୁ ପଡ଼ିବ କ'ଣ, NCTE ପାଖକୁ ଗୋଟେ ରିକ୍ୱେଷ୍ଟ, ଗୋଟେ ଆପ୍ଲିକେସନ୍ଟେ ଲେଖିବାକୁ ପଡ଼ିବ। ଆପ୍ଲିକେସନ୍ ଦେଲି, ଆପ୍ଲିକେସନ୍ ପରେ ସିଏ କ'ଣ କରନ୍ତି, ବିଭିନ୍ନ ପ୍ରକାର ଜିନିଷ ଯାଞ୍ଚ କରନ୍ତି, ଇନଫ୍ରାଷ୍ଟ୍ରକ୍ଚର୍, ଲାଇବ୍ରେରୀ, ଫାକଲ୍ଟି, ଠିକ୍ ଅଛି, ବିଭିନ୍ନ ପ୍ରକାର ଜିନିଷ ଯାଞ୍ଚ କଲାପରେ ଯଦି ସେମାନେ ସାଟିସ୍ଫାଇ ହେଲେ, ସେମାନଙ୍କୁ ଠିକ୍ ଲାଗିଲା, ତାହେଲେ ସେମାନେ ଗୋଟେ ଅର୍ଡ଼ର ଅର୍ଡ଼ର ଜାରି କରନ୍ତି ଯେ ୟେସ୍, ଇଏ ଆମ ଦ୍ୱାରା ଆକୁ ମାନ୍ୟତା ଦିଆଯାଉଛି ଯେ ଇଏ ଏମିତି ଏମିତି ଏଜୁକେସନ୍ ନେଇପାରିବ ବା ପଢ଼େଇ ପାରିବ, ଠିକ୍ ଅଛି? ତ NCTE ରେକଗ୍ନାଇଜେସନ୍ ଅର୍ଡ଼ର ଥରେ ମିଳେ, ଯେଉଁ ପର୍ଯ୍ୟନ୍ତ ୱିଡ୍ରୋ ହେଇନି, ମୋତେ ମିଳିଗଲା। ମିଳିଲା ପରେ ମୁଁ କ'ଣ କଲି, ପ୍ରଥମେ 2 ବର୍ଷ 3 ବର୍ଷ ସାଇଜ୍ରେ ପଢ଼େଇଲି, ସାଇଜ୍ରେ କଣ୍ଡକ୍ଟ କଲି କଲେଜ, ସବୁ ଜିନିଷ ଟ୍ରାନ୍ସପାରେଣ୍ଟଲି ରଖିଲି। ସଡନ୍ କ'ଣ କଲି, କିଛି
ଜିନିଷ ମୁଁ ଭୁଲ କରିଦେଲି, ତ ସେଠି କ'ଣ ହେବ, କିଛି ଜିନିଷ ଲେକ୍ କଲା କିମ୍ବା ମୋର ଇନଫ୍ରାଷ୍ଟ୍ରକ୍ଚର ନଥିବ, ମୁଁ ଅଣ୍ଡରଟେକିଂରେ କରିଦେଇଥିବି କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ତିଆରି କଲିନି, ଯଥେଷ୍ଟ ପରିମାଣର ଫାକଲ୍ଟି ମୋ ପାଖରେ ନାହାନ୍ତି, ତ ଏମିତି ହେବା ଦ୍ୱାରା କ'ଣ ହେବ, NCTE ରେକଗ୍ନାଇଜେସନ୍ ଅର୍ଡ଼ରଟାକୁ କ'ଣ କରିବ, ୱିଡ୍ର କରିଦେବ, ନେଇଯିବ ପୁଣି, ହେଲା, ଆଉ ତମେ ପଢ଼େଇ ପାରିବ। ଯଦି ୱିଡ୍ର ହେଇଗଲା ତାହେଲେ ୱିଡ୍ର ହେଇଯାଇଥିବ କିନ୍ତୁ ତମେ ଆଡ଼ମିସନ ନେଇଗଲ, ସେଇଟା ଇନଭ୍ୟାଲିଡ଼ ହେଇଯିବ, ଠିକ୍ ଅଛି। ତ ମୁଁ କହିବାର ଅର୍ଥ, NCT ରିକଗ୍ନାଇଜେସନ୍ ଅର୍ଡ଼ର 2015-16 ଅନେକ ଗୁଡ଼ିଏ କଲେଜକୁ ମିଳିଛି, କାରଣ ସେଇଠୁ ଆରମ୍ଭ ହେଇଥିଲା ବୋଲି ମୁଁ ଭାବୁଛି, 2 ଇୟର୍ ବିଏଡ୍ ସେଇଠୁ ହେଇଥିଲା ବୋଧେ, ପୂର୍ବରୁ 1 ଇୟର୍ ବିଏଡ୍ ଥିଲା। ତ 2015-16 ପରେ ଅନେକ ଗୁଡ଼ିଏ କଲେଜକୁ ମିଳିଲା, 2015-16 ପରେ ପରେ କ'ଣ ହେଇଛି, 2019-20 2020-21 ହେଲା, ଏଥିରେ ଅନେକ ଗୁଡ଼ିଏ କଲେଜରୁ ପୁଣି ଆଉଥରେ ୱିଡ୍ରୋ ହେଇଛି, ବୁଝୁଛୁ ନା, ମିଳିଲା ପୁଣି କେତେ ଗୁଡ଼ିଏ କଲେଜରେ ୱିଡ୍ରୋ ହେଇଛି। ପ୍ରୋବ୍ଲେମ୍ କ'ଣ ହେବ, ଯଦି ୱିଡ୍ରୋ ହେଇଥିବ ତୁମେ ଆଡ଼ମିସନ ନେଇଯିବ, ତ ଆମେ ଜାଣିବା କେମିତି ଯେ ୱିଡ୍ରୋ ହେଲା କି ୱିଡ୍ରୋ ହେଇନି, ତ ତୁମେ କିଛି କରିବାକୁ ନାହିଁ, ଡାଇରେକ୍ଟ ଅଫିସିଆଲ NCTEର ଅଫିସିଆଲ ୱେବସାଇଟ୍କୁ ଯିବ, ସର୍ଚ୍ଚ କରିନେବ NCTE ବୋଲିକି ଗୁଗଲ୍ରେ ଜଷ୍ଟ ଯଦି ସର୍ଚ୍ଚ କରିବ, NCTE ସର୍ଚ୍ଚ କଲା ପରେ ଫାର୍ଷ୍ଟ ଯେଉଁଟା ଆସିଲା ସେଠି କ୍ଲିକ୍ କରିବ, କ୍ଲିକ୍ କଲା ପରେ ରେକଗ୍ନାଇଜଡ୍ ଇନଷ୍ଟିଚ୍ୟୁସନ୍ସ ବୋଲିକି ଲେଖାଥିବ, କ'ଣ ଲେଖାଥିବ, ରେକଗ୍ନାଇଜଡ୍ ଇନଷ୍ଟିଚ୍ୟୁସନ୍ ଲେଖାଥିବ, ସେଇଟାକୁ କ୍ଲିକ୍ କରିବ, କ୍ଲିକ୍ କଲା ପରେ 4ଟା ରିଜିଅନ୍ ଆସିବ, ଠିକ୍ ଅଛି, ସାଉଦର୍ନ ରିଜିଅନ୍, ଇଷ୍ଟର୍ଣ୍ଣ ରିଜିଅନ୍, ୱେଷ୍ଟର୍ଣ୍ଣ ରିଜିଅନ୍, ନର୍ଦର୍ଣ୍ଣ ରିଜିଅନ୍, 4ଟା ଯେଉଁ ରିଜିଅନ୍ ଆସିଲା, ତୁମର ତୁମେ ଯେଉଁ ଷ୍ଟେଟ୍ରେ କରିବା ପାଇଁ ଚାହୁଁଛ, ଯେଉଁ ରିଜିଅନ୍ ଥିଲା, ସପୋଜ୍ ମୁଁ ଆନ୍ଧ୍ରପ୍ରଦେଶ କହୁଛି, ତ ସାଉଦର୍ନ ରିଜିଅନ୍କୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ସେଠି କ'ଣ ହେବ, ସାଉଦର୍ନ ରିଜିଅନ୍ରେ ଯେତିକି ଷ୍ଟେଟ୍ ଥିବ ସେ ଷ୍ଟେଟ୍ ଗୁଡ଼ିକ ଆସିବ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତେଲେଙ୍ଗାନା, କର୍ଣ୍ଣାଟକ, ଏମିତି ସବୁ ଆସିବ, ସେଠୁ ଆମେ କ୍ଲିକ୍ କରିବା ଆନ୍ଧ୍ରପ୍ରଦେଶକୁ, ଆନ୍ଧ୍ରପ୍ରଦେଶକୁ କ୍ଲିକ୍ କଲା ପରେ ଆନ୍ଧ୍ରପ୍ରଦେଶରେ ଯେତିକି ଟିଚିଂ କୋର୍ସ ଦେଉଛନ୍ତି, ବିଏଡ୍ ହେଲା, ଡିଏଡ଼୍ ହେଲା, ଡିଏଲ୍ଏଡ୍ ହେଲା, ବିଏଲ୍ଏଡ଼୍ ହେଲା, ଡିପିଇଡ଼୍ ହେଲା, ବିପିଇଡ଼୍ ହେଲା, ବିଭିନ୍ନ ପ୍ରକାର, ସେଠି କ'ଣ ଫିଲ୍ଟର ଅପସନ୍ ଥିବ, ଫିଲ୍ଟର ଅପସନ୍ରେ ତୁମେ କ'ଣ କରିବ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବ, ଯାହା ଡିଷ୍ଟ୍ରିକ୍ଟ ଥିବ, ଶ୍ରୀକାକୁଲମ, ପ୍ରକାଶମ, ଗୁଣ୍ଟୁର, ଯାହା ଥିଲା ତୁମେ ସେଇଟା ସିଲେକ୍ଟ କଲ। ଏଠି କ'ଣ ଥିବ, କୋର୍ସର ଅପସନ୍ ଥିବ, କୋର୍ସରେ କ'ଣ କରିବ, ଯେହେତୁ ଆମକୁ କେବଳ ବିଏଡ୍ ଦରକାର, ବିଏଡ଼୍ଟାକୁ କ୍ଲିକ୍ କରିବ, କ୍ଲିକ୍ କରି ସର୍ଚ୍ଚ କରିନେବ, ତ ଗୋଟେ ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ ଯେତିକି ବିଏଡ୍ କଲେଜ ଥିବ ସବୁ ଯାର ଲିଷ୍ଟ ପଳେଇ ଆସିବ। ସପୋଜ୍ ଏଠି ଲିଷ୍ଟଟା ଆସିଲା, ଏଇ ଲିଷ୍ଟରେ କ'ଣ ଥିବ, ତୁମେ ଏମିତି ଏପଟେ ଯିବ, ସ୍କ୍ରଲ୍ କରିବ, ଏ ସାଇଡ଼୍ରେ ତୁମର ଲେଖା ଥିବ, ଏ ପୁରା ସାଇଡ଼୍ରେ PDFର ଗୋଟେ ଚିହ୍ନ ଥିବ, ତା ସାଇଡ଼୍ରେ ଲେଖା ଥିବ, ଏଇଠି ଥିବ ଯେ ରିଭାଇଜଡ଼୍ ଏତିକିରେ ମିଳିଥିଲା, ୱିଡ୍ରୋ ହେଇଥିଲା ଏତିକିରେ, ଠିକ୍ ଅଛି। ଯଦି ରିଭାଇଜଡ଼୍ ହେଇଛି ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ସେଇ ଏମିତି ଥିବ, ଦେଖ ଏଇଟା ଗୋଟେ କଲେଜ ନାଁଟା ଲେଖା ହେଇଛି, ଏମିତି ଗୋଟେ ଲିଷ୍ଟଟା, ଏମିତି ସବୁ ସବୁ ଏମିତି କ'ଣ ଅଛି, ପ୍ରତିଟି ବକ୍ସରେ କ'ଣ ହେଇଛି, ଗୋଟେ ଗୋଟେ କଲେଜ ଥିବ, ଏଇ ବକ୍ସ ଭିତରେ ଲାଟେଷ୍ଟ କ'ଣ ଲେଖାହେଇଛି ଦେଖିବ, ହେଲା କି ରିଭାଇଜଡ଼୍ ଲେଖା ହେଇଛି ନା ୱିଡ୍ରୋ ଲେଖା ହେଇଛି, ହେଲା, ଦୁଇଟି ଯାକ କ'ଣ ଲେଖା ହେଇଥିବ, ଯେଉଁ ଡେଟ୍ଟା ଲାଟେଷ୍ଟ ଡେଟ୍, ବର୍ତ୍ତମାନ ପାଖାପାଖି ଡେଟ୍, ସେଇ ଡେଟ୍ଟାରେ ଦେଖିବ, ଯଦି ୱିଡ୍ରୋ ହେଇଯାଇଛି ବେଲେ ସେଇ କଲେଜରେ ଆଡ଼ମିସନ୍ ନେବନି, ତୁମ ସାର୍କୁ କହିଦେବ ଯେ ସାର୍ ୱିଡ୍ରୋ ହେଇଯାଇଛି, ତା'ର ୱିଡ୍ରାଲ୍ର ଏଇଠି ଗୋଟେ PDF ଚିହ୍ନ ଥିବ, ସେଟାକୁ ଡାଉନଲୋଡ଼୍ କରିଦେବ, ତୁମର ସେ ସାର୍କୁ ପଠାଇଦେବ ଯେ ସାର୍ ଯେହେତୁ ଏଇଟା ୱିଡ୍ରୋ ହେଇଯାଇଛି ଆମେ ଏଠି ଆଡ଼ମିସନ୍ ନେଇପାରିବୁ ନାହିଁ, ଆଉ କାହିଁକିନା ଫ୍ୟୁଚର୍ରେ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଅଧିକ ଅଛି, ଏଇ ତ କ୍ୟାରିୟର୍ ସ୍ପଏଲ୍ ହେବାର ମଧ୍ୟ ଚାନ୍ସେସ୍ ଅଛି, ତ ସେଇ ଭୁଲ କରିବ ନାହିଁ। ତ NCTE ବୁଝିପାରିଲ, ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବ କ୍ଲିଅର୍ଲି, ଅଫିସିଆଲ ୱେବସାଇଟ୍ରୁ ଯଦି ଇନକେସ୍ ଡାଉନଲୋଡ଼୍ ହେଲାନି, ହେଲା କି ଅନେକ ଗୁଡ଼ିଏ କଲେଜର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଡାଉନଲୋଡ଼୍ ହେଉନି, ସେହି କ୍ଷେତ୍ରରେ ପୁଣି ଆମେ ତୁମେ କ'ଣ କରିପାରିବ, RTI କରିପାରିବ, RTIଟା NCTE ଅର୍ଡ଼ର ପାଇଁ RTI ତୁମେ ଅନଲାଇନ୍ କରିପାରିବ, କେବଳ 5 ଟଙ୍କା 7 ଟଙ୍କା ଖର୍ଚ୍ଚ ହେବ, ଅନଲାଇନ୍ରେ ହିଁ ହେଇଯିବ, ଠିକ୍ ଅଛି, କେଉଁଠି ଯିବାକୁ ପଡ଼ିବନି, ଅନଲାଇନ୍ରେ ହେଇଯିବ, ମୁଁ ଗୋଟେ ଭିଡ଼ିଓଟି କ'ଣ ନେବି, ଦେଖିନେବ, ଯଦି କାହାକୁ ଦରକାର ସେମିତି କରିନେବ, ଠିକ୍ ଅଛି। ତ ବୁଝିପାରିଲ NCTE ରେକଗ୍ନାଇଜେସନ୍ ଅର୍ଡ଼ର କେତିକି ମହତ୍ତ୍ୱବାନ, ମହତ୍ତ୍ୱ ଆଉ କେମିତି କ'ଣ ପାଇପାରିବା, ଏଇ 3ଟା ଜିନିଷ ଯଦି ଥିବ, ଯଦି ୟୁନିଭର୍ସିଟିରେ କ୍ଲିଅର୍ ଅଛି, ହେଲା, ୟୁନିଭର୍ସିଟିର ଇକ୍ୱିଭାଲେନ୍ସି ରିପୋର୍ଟ, କଲେଜର ଆଫିଲିଏସନ୍, କଲେଜର NCTE, NCTE ୟୁନିଭର୍ସିଟିକୁ ଦିଆଯାଇନଥାଏ, ମନେ ରଖ, ସବୁ ଭାବୁଛ NCTE ଏଇ ୟୁନିଭର୍ସିଟିଟା, ୟୁନିଭର୍ସିଟିର ନାଁ NCTEରେ ଅର୍ଡ଼ର ୱେବସାଇଟ୍ରେ ନାହିଁ ତ ହେବନି, ସେମିତି ନାହିଁ, କଲେଜ ଖୋଜିବ, ହେଲା, NCTE ୱେବସାଇଟ୍ରେ କଲେଜର ନାଁ ଖୋଜିବ, ୟୁନିଭର୍ସିଟିର ନାଁ ଖୋଜିବନି, ମନେ ରହିଲା। ଏତିକି ଥିଲା କ'ଣ କ'ଣ ଦେଖିବ, ବର୍ତ୍ତମାନ ଫିସ୍ କେତେ ହେବା ଠିକ୍, ଯଦି ଦେଖ ଅନେଷ୍ଟଲି କହିବାକୁ ଯିବା ଫିସ୍ଟା କେତିକି କ'ଣ, ଦେଖ ଯେହେତୁ ଆଡ଼ମିସନ୍ର ଆଡ଼ମିସନ୍ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ, କିଏ କ'ଣ କେମିତି ଆଡ଼ମିସନ୍ କରନ୍ତି ସେମାନେ ହିଁ ଜାଣନ୍ତି, ହେଲା, କିନ୍ତୁ ଗୋଟେ ରଫ୍ ଆଇଡ଼ିଆ ଆମେ ଜିନିଷ କରିପାରିବା, 2-3ଟା ଡିଷ୍ଟ୍ରିକ୍ଟକୁ କ'ଣ କରିକି ଟାଲି କରିକି ଆମେ ଜାଣିପାରିବା। ଦେଖ ସପୋଜ୍ ମୁଁ ହେଲି ଗଞ୍ଜାମରୁ, ମୋର ଗୋଟେ ସାଙ୍ଗ ଅଛନ୍ତି ବଲାଙ୍ଗୀରରେ, ଠିକ୍ ଅଛି, ଆଉ ଜଣେ ସାଙ୍ଗ ଅଛନ୍ତି ସମ୍ବଲପୁରରେ, ଏମିତି ଯେଉଁ ସାଙ୍ଗ ଗୁଡ଼ିକ ଅଛନ୍ତି, ମୁଁ ସପୋଜ୍ ଆମର ଏଇଠି କିଏ ଜଣେ ଆଡ଼ମିସନ୍ କରୁଛି 60,000ରେ, ମୋର ହିଁ ଆଉ ଗୋଟେ 10 କିଲୋମିଟର ଟିକେ ଦୂରକୁ ଗଲାଠୁ ଆଉ ଜଣେ ଆଡ଼ମିସନ୍ କରାଉଛନ୍ତି 75,000ରେ,
ତ ମୁଁ ଭାବିଲି ଏଦ କ'ଣ ହେଇଥିବ, ହୁଏତ ୟୁନିଭର୍ସିଟି ଡିଫରେଣ୍ଟ ହେଇଥାଇପାରେ କିମ୍ବା କଲେଜ ଡିଫରେଣ୍ଟ ହେବ। ଦେଖିଲା ବେଳକୁ ଇଏ ଯେଉଁ ୟୁନିଭର୍ସିଟିରେ କରାଉଛନ୍ତି ଇଏ ମଧ୍ୟ ସେଇ ୟୁନିଭର୍ସିଟି ହିଁ ଆଡ଼ମିସନ୍ କରାଉଛନ୍ତି, ଇଏ ଯେଉଁ କଲେଜରେ ଆଡ଼ମିସନ୍ କରାଉଛନ୍ତି ଇଏ ମଧ୍ୟ ସେଇ କଲେଜ ହିଁ ଆଡ଼ମିସନ୍ କରାଉଛନ୍ତି। କେବଳ ଆଙ୍କ ଦୁଇ ଜଣ ମଧ୍ୟରେ ତଫାତ୍ କ'ଣ, ଇଏ ଇଣ୍ଡିଭିଜୁଆଲ ବ୍ୟକ୍ତି ଜଣକ ଇଏ ଗୋଟେ ଇନଷ୍ଟିଚ୍ୟୁସନ୍ ନେଇଛନ୍ତି, କଥାଟା ବୁଝିପାରିବ, ଇଏ ଗୋଟେ ଇନଷ୍ଟିଚ୍ୟୁସନ୍ ଅଫିସ୍ଟିଏ ଖୋଲିକି ବସୁଛନ୍ତି, ସେଥିପାଇଁ ଗୋଟେ 15,000 ଅଧିକ ନେଉଛନ୍ତି। ଠିକ୍ ଅଛି, ଇଏ କ'ଣ ଇଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ହଁ ଏଭ୍ରି ସଣ୍ଡେରେ କ୍ଲାସ୍ କରାଇବୁ, କିନ୍ତୁ ମୋତେ ଲାଗୁନି କ୍ଲାସ୍ ହେଉଥିବ, କିମ୍ବା କ୍ଲାସ୍ ଆରାମସେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ମଧ୍ୟ ଆରାମସେ ତୁମେ କରିପାରିବ। ଠିକ୍ ଅଛି, ତ କ୍ଲାସ୍ ଯଦି ଦରକାର ବୋଲେ ତୁମେ ନିଅ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ କହିପାରେ ଜିନିଷଟି ଦେଖ 15,000 ଡିଫରେନ୍ସ ହେଲା। ସେଇ କ୍ଷେତ୍ରରେ ଯେତେବେଳେ ଅନ୍ୟ ଷ୍ଟେ ଅନ୍ୟ ଡିଷ୍ଟ୍ରିକ୍ଟରୁ ପିଲାମାନେ ମୋତେ କଲ୍ କରନ୍ତି, କାହାକୁ 85,000 ନିଆଯାଇଥାଏ, କାହାକୁ ପାଖାପାଖି 1,00,000 ମଧ୍ୟ ନିଆଯାଇଥାଏ, ବୁଝିପାରିଲ ନା, ଜଣେ ତ 95,000 1,00,000 ସମଥିଙ୍ଗ ମଧ୍ୟ କହୁଥିଲେ। ଠିକ୍ ଅଛି, ତ ମୁଁ କହିବାର ଅଛି ଏ ଜିନିଷ ଗୁଡ଼ାକ ଅଧିକରୁ ଅଧିକ ନେଇଯାଆନ୍ତି, ଏତେ ଗୁଡ଼ିଏ ମୁଁ ଯେତିକି ଭାବୁଛି ଖର୍ଚ୍ଚ ହୁଏନି। ଠିକ୍ ଅଛି, କାହିଁକିନା ଯଦି ହୋଇଥାନ୍ତା 60,000 ଜଣେ କେମିତି ପ୍ରଫିଟେବଲ୍ ହେଇକି ମଧ୍ୟ କେମିତି ନେଇପାରିଥାନ୍ତା, ସେମିତି ନାହିଁ। ତ ମୁଁ କହିବି ଯଦି ଠିକ୍ ଦରମା ଦର କଥା କହିବା 60-80 ଭିତରେ, 80ଟା ମ୍ୟାକ୍ସିମମ୍ ହୋଇଗଲାଣି, ଆଠୁ ଅଧିକ ଯିବା କଥା ନୁହଁ। ଆ ଭିତରେ ତୁମର 4ଟା ସେମିଷ୍ଟାରର ରେଜିଷ୍ଟ୍ରେସନ୍, 4ଟା ସେମିଷ୍ଟାରର ଫର୍ମ ଫିଲ୍ଅପ୍, ଆଉ ବୁକ୍ ଆଉ ଷ୍ଟଡି ମେଟେରିଆଲ୍ ରହିବ, ଆଉ କିଛି ନାହିଁ ହେଲା। ଆଉ କିଛି ବି ସେମାନେ ଦିଅନ୍ତିନି, କେବଳ କହିବେ କ୍ଲାସ୍ ପ୍ରୋଭାଇଡ଼୍ କରିନେବୁ, ଖାଇବାକୁ ଦେଇଦେବୁ, ଯିବା ଆସିବା ଖାଇବା ସବୁ ତୁମ ଉପରେ। ଯଦି ଯିବା ଆସିବା ଖାଇବା ହେଉଛି ତାହେଲେ ପାଖାପାଖି ଯଦି 90 ଯାଉଛି ତାହେଲେ ଚଳିବ, ଯିବା ଆସିବା ଖାଇବା ସବୁ ମିଶେଇ, ଅଦରୱାଇଜ୍ 90-95 ଏମିତି ହେଲେ ଚଳିବ। ଆଉ ଆଠୁ ଅଧିକ ହେଲେ ଯଦି କେବଳ କୋର୍ସ ବାବଦକୁ ସେମାନେ 80-85 ନିଅନ୍ତି, ତାହେଲେ ମୁଁ ଭାବୁଛି ତୁମକୁ ଆଉ ଗୋଟେ ବୁଝିବା ଦରକାର, 2-4 ଜାଗାରେ ବୁଝିକି ସବୁ ଜିନିଷ ଜାଣିକି ଜଏନ୍ ହେବା ଉଚିତ ବୋଲି ମୁଁ କହିବି। ଠିକ୍ ଅଛି, ତା ସହିତ ଆଉ ଗୋଟେ ଜିନିଷ ମେନ୍ସନ୍ କରିବା ପାଇଁ ଚାହିଁବି, ତୁମେ କେଉଁଠି ଜଏନ୍ ହେବା ଉଚିତ, ହେଲା କି ଇଣ୍ଡିଭିଜୁଆଲ ବ୍ୟକ୍ତି ପାଖରେ ଜଏନ୍ ହେବା ଉଚିତ ନା ଗୋଟେ ଇନଷ୍ଟିଚ୍ୟୁସନ୍ରେ ଜଏନ୍ ହେବା ଉଚିତ। ଦେଖ, ଫାର୍ଷ୍ଟ କଥା, ଯଦି ଇନଷ୍ଟିଚ୍ୟୁସନ୍ଟା ତୁମ ଏରିଆରେ ଟିକେ ରେପୁଟେସନ୍ ଅଛି, ଇନଷ୍ଟିଚ୍ୟୁସନ୍ର ଟିକେ ରେପୁଟେସନ୍ ମାନେ ସିଏ ଅନ୍ୟ କୌଣସି ଜିନିଷ ପଢ଼ାଉଥିବେ, କୌଣସି କମ୍ପିଟେଟିଭ୍ ପ୍ରିପେୟାର କରାଉଥିବେ, 2-4 ଫାକଲ୍ଟି ସେଠି ରହୁଥିବେ, ତ ବେଟର୍ ହେବ ସେଇଠି ଜଏନ୍ ହେବାଟା। ଇଣ୍ଡିଭିଜୁଆଲକୁ ତୁମେ ଧରିପାରିବନି ଏ ଜିନିଷରେ, ଇଣ୍ଡିଭିଜୁଆଲ ତୁମକୁ ଡାକିଦେବେ ଡକ୍ୟୁମେଣ୍ଟ ଦେବା ପାଇଁ, ସେ ତୁମେ ଗଲାବେଳେ ସେ ନଥିବ। ଠିକ୍ ଅଛି, ତ ତାକୁ ଧରିବା ବଡ଼ କଷ୍ଟ ହେଇଯାଏ, ଇଭେନ୍ 5,000 ଅଧିକ ଦେଇଦିଅ, ହେଲା କି, ଗୋଟେ ଇନଷ୍ଟିଚ୍ୟୁସନ୍ରେ ଜଏନ୍ ହୁଅ। ଠିକ୍ ଅଛି, କାହିଁକିନା ସେଠି ରେସ୍ପନ୍ସିବିଲ କିଏ ବି ଗୋଟେ ହେବ, 2-4 ଜଣ ମିଶିକି ଥିବେ, କାହାକୁ ମଧ୍ୟ ତୁମେ ଧରିପାରିବ, ଏଠି ଜଣକୁ ଜଣେ ଥିବ ତୁମେ ତା ଲାଙ୍ଗୁଡ଼ା ହିଁ ଧରିପାରିବନି। ଠିକ୍ ଅଛି, ପ୍ରୋବ୍ଲେମ୍ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ଫେସ୍ କରିବାର ଚାନ୍ସେସ୍ ଅଛି। ଓକେ, ତ ଟ୍ରାଏ କର ସେମିତି, କିନ୍ତୁ ଅଧିକ ଟଙ୍କା ଦେବା ପାଇଁ ଚେଷ୍ଟା କରନି, ଆଉ ଚେଷ୍ଟା କର କମ୍ ଟଙ୍କା ଦେବ, ଆଉ ଜିନିଷ ଗୁଡ଼ାକୁ ଇନଷ୍ଟଲମେଣ୍ଟରେ ହିଁ ଦେବା ପାଇଁ ଟ୍ରାଏ କର। ଠିକ୍ ଅଛି, କାହିଁକିନା ମଣିଷକୁ ଚିହ୍ନିବା ବହୁତ କଷ୍ଟ ହୋଇଥାଏ, ଆମେ ଜାଣିନାହାନ୍ତି କିଏ ଭଲ କିଏ ଠକିବ ଆମକୁ। ଓକେ, ତାପରେ ଦେଖିବା କ'ଣ କ'ଣ ଡକ୍ୟୁମେଣ୍ଟ ଦେବୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିଲାମାନେ ଭୁଲ ପ୍ରବଳ କରନ୍ତି ଏଇ ଜିନିଷରେ। ଫାର୍ଷ୍ଟ କଥା ହେଲା ଡକ୍ୟୁମେଣ୍ଟ କିଛି ନାହିଁ, 10th ଡକ୍ୟୁମେଣ୍ଟ ଦେବ, +2ର, +2 ଇଭେନ୍ ଦରକାର କି ନାହିଁ ମୁଁ ଜାଣିନି, ଛାଡ଼, +2, +3, ତା ସହିତ ଆଧାର କପି। ଠିକ୍ ଅଛି, ଏତିକି ଜିନିଷ ହିଁ ଦରକାର, କିନ୍ତୁ ମନେ ରଖିବ 10th କ'ଣ, 2ଟା ଜିନିଷ ଆସିବ, ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆସିବ, +2 ହେଲେ ମାର୍କସିଟ୍ ସାର୍ଟିଫିକେଟ୍ ଆସିବ, +3ର ମାର୍କସିଟ୍ ସାର୍ଟିଫିକେଟ୍ ଆସିବ। ଆ ବ୍ୟତୀତ ତୁମେ 2ଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖ, TC ଆଉ ମାଇଗ୍ରେସନ୍, ଏଇ ଜିନିଷଟାରେ ମାଇଗ୍ରେସନ୍ରେ ପିଲା ବହୁତ ବଡ଼ ଭୁଲ କରନ୍ତି, ଯେଉଁଟାକି ଫ୍ୟୁଚର୍ରେ ପ୍ରୋବ୍ଲେମ୍ ହେବାର ସବୁଠୁ ଅଧିକ ଚାନ୍ସ ଅଛି। ଦେଖ, ବିନା ମାଇଗ୍ରେସନ୍ରେ ତୁମକୁ ଆଡ଼ମିସନ୍ ଟାଇମ୍ରେ ସେମାନେ ନେଇଯିବେ ଡକ୍ୟୁମେଣ୍ଟ ଆଡ଼ମିସନ୍ ପାଇଁ, କାହିଁକିନା ତୁମେ ଯଦି ଜଏନ୍ ହେଇଗଲ ତାହେଲେ ତାଙ୍କୁ ପଇସା ମିଳିଲା, ହେଲା, ସେ ତୁମେ ମାଇଗ୍ରେସନ୍ ଦେବା ପାଇଁ ବାଧ୍ୟ, ତୁମେ ଦିଅ ନ ଦିଅ ସେଇଟା ତୁମ ଉପରେ ରହିବ, ତୁମେ ପ୍ରୋବ୍ଲେମ୍ ଭୋଗିବ ବୋଲି ସେମାନେ କହିବେ। ତ ମାଇଗ୍ରେସନ୍ ତୁମେ କ'ଣ କର, ଯେବେ ବି ତୁମେ ଭାବୁଛ ଯେ ମୋତେ ଆଡ଼ମିସନ୍ ନେବାର ଅଛି, ତୁମେ ଯାଇକି ୟୁନିଭର୍ସିଟି ନିଜ ୟୁନିଭର୍ସିଟିକୁ ଯେଉଁଠିକି ଗ୍ରାଜୁଏସନ୍ କରୁଥିଲ ସେଠି ଯାଇକି ମାଇଗ୍ରେସନ୍ ଇସ୍ୟୁ କର। ମାଇଗ୍ରେସନ୍ ଇସ୍ୟୁ କାହିଁକି କରିବା ପାଇଁ ମୁଁ କହୁଛି, ଦେଖ, ୱିଥାଉଟ୍ ମାଇଗ୍ରେସନ୍ ତୁମେ କ'ଣ କର, ୟୁନିଭର୍ସିଟି ଚେଞ୍ଜ କରିପାରିବ ନାହିଁ। ମାଇଗ୍ରେସନ୍ର କାମ ହିଁ ଏଇଟା ଯେ ତୁମେ ଗୋଟିଏ ୟୁନିଭର୍ସିଟିରୁ ଆଉ ଗୋଟେ ୟୁନିଭର୍ସିଟିକୁ ମାଇଗ୍ରେଟ୍ ହେଉଛ, ହେଲା, ଯାଉଛ, ଘୁଞ୍ଚୁଛ। ଠିକ୍ ଅଛି, ମାଇଗ୍ରେସ ସେଥିପାଇଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ପ୍ରଥମେ ଇସ୍ୟୁ କରିନିଅ, ମାଇଗ୍ରେସନ୍ TC ଇସ୍ୟୁ କରିନିଅ, ତୁମେ ଜଏନ୍ ହୁଅ ନ ହୁଅ ମ୍ୟାଟର୍ କରନି, ହେଲା, ଯେଉଁଠି ଜଏନ୍ ହେଉଛ ହୁଅ, ତୁମେ ମାଇଗ୍ରେସନ୍ ଆଉ ଇସ୍ୟୁ ୟୁନିଭର୍ସିଟି ଯାଇକି ସରି ମାଇଗ୍ରେସନ୍ ଆଉ TC,
ହେଲା କଲେଜ ଯିବ, ଯେଉଁ କଲେଜରେ ପଢ଼ୁଛ, ପ୍ଲସ୍ ଥ୍ରୀ ପଢ଼ିଥିଲ, ସେଇଠୁ ଡକ୍ୟୁମେଣ୍ଟେସନ୍ କ୍ଲିୟର୍ କରିବ, ଫିଲ୍ କରିବ, ଫିଲ୍ କରିକି ୟୁନିଭର୍ସିଟି ଯିବ। ୟୁନିଭର୍ସିଟିରେ ପର୍ଟିକୁଲାର ଗୋଟେ ଫିସ୍, ଅଳ୍ପ କେତେ ଗୋଟେ ଫିସ୍ ରହୁଛି, ସେ ଫିସ୍ଟି ପେଡ୍ କରିବ। ପେଡ୍ କରିକି ଆସିକି ତୁମେ କ'ଣ କରିବ, ଅଟୋମେଟିକାଲି ତୁମ ପୋଷ୍ଟରେ ମାଇଗ୍ରେସନ୍ ପଳେଇ ଆସିବ, TC ତୁମ କଲେଜରେ ଦେଇଦେବେ, ଧରିକି ପଳେଇ ଆସିବ। ମାଇଗ୍ରେସନ୍ ଆଡ଼ମିସନ୍ ଟାଇମ୍ରେ ଦେଇନଥିବ, TC ଓ ମାଇଗ୍ରେସନ୍ ଯେତେବେଳେ ରେଜିଷ୍ଟ୍ରେସନ୍ କହୁଛ ଇସ୍ୟୁ କରିକି ରଖିଥିବ। କଥା ବୁଝ, ମୋ କଥାଟା କହିବା ପାଇଁ ବୁଝ, ଇସ୍ୟୁ କରିକି ରଖିଦେଇଥିବ, ପାଖରେ ରଖିଥିବ, କିନ୍ତୁ ଆଡ଼ମିସନ୍ ଟାଇମ୍ରେ ଯେବେ ଜଏନ୍ ହେଉଛ ସେତେବେଳେ ହିଁ ଦେଇଦେବ ନାହିଁ। ଫାର୍ଷ୍ଟ କଥା ଏଇଟା, କିଛି ଦିନ ଗୋଟେ ଦୁଇଟା ସେମିଷ୍ଟାର ପରେ ଦେବ, ଠିକ୍ ଅଛି? କାହିଁକିନା ଆମେ ଜାଣିନାହାନ୍ତି ଆମର 2 ଇୟର୍ କଣ୍ଟିନ୍ୟୁ ହେବାକୁ ଯାଉଛି ନା ନାହିଁ, ଜିନିଷ ଗୁଡ଼ାକ ଟିକେ ପ୍ରାକ୍ଟିକାଲି ଭାବିବ, ଖୋଲିକି ମୁଁ କହିପାରୁନି ହେଲା। ତା ସହିତ ଏଇ ଯେଉଁ ସାର୍ଟିଫିକେଟ୍ ଦେବ, ଡକ୍ୟୁମେଣ୍ଟ ଦେବ, କେବେ ମଧ୍ୟ ଓରିଜିନାଲ୍ ଦେବ ନାହିଁ। ତୁମକୁ ମାଗିବେ, ଯଦି ତୁମ ସାହି ସାର୍ ମାଗୁଛନ୍ତି ଯେ ସାର୍ଟିଫିକେଟ୍ ଗୁଡ଼ିକ ଓରିଜିନାଲ୍ ଦେବାକୁ ପଡ଼ିବ, ୟୁନିଭର୍ସିଟି ଭେରିଫିକେସନ୍ ପାଇଁ ରଖିବ। ଏମିତି ହୁଏନି ମୁଁ ଜାଣିବାରେ, ମୋର ଯେତିକି ମୁଁ ବର୍ତ୍ତମାନ ସହିତ ଯେତିକି ବୁଝୁଛି ଜାଣୁଛି, କୌଣସି ୟୁନିଭର୍ସିଟି ସାର୍ଟିଫିକେଟ୍ ବା ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଓରିଜିନାଲ୍ ସାର୍ଟିଫିକେଟ୍ 2 ବର୍ଷ କିମ୍ବା 1 ବର୍ଷ ପର୍ଯ୍ୟନ୍ତ ସେ ରଖିବ ନାହିଁ। ସେଇ ସାର୍ଟିଫିକେଟ୍ ଗୁଡ଼ିକ ଥାଏ କାହା ପାଖରେ, ଏଇ ସାର୍ଟିଫିକେଟ୍ ଗୁଡ଼ିକ ତୁମେ ଯାହା ପାଖରେ ଜଏନ୍ ହେଉଛ ସେମାନେ ହିଁ ରଖିଥାନ୍ତି। କାହିଁକି ରଖିଥାନ୍ତି, ସେମାନଙ୍କ ଭୟ ଥାଏ ଯେ ହୁଏତ ତୁମେ ଟଙ୍କା ନ ଦେଇକି ଅଧାରୁ କୋର୍ସ ଛାଡ଼ିଦେବ, ଠିକ୍ ଅଛି? ଏଇଟା ମୋର ପର୍ସନାଲ୍ ପଏଣ୍ଟ ଅଫ୍ ଭ୍ୟୁ, ମୋର ପର୍ସନାଲ୍ ପରସେପ୍ସନ୍, ମୁଁ ଏମିତି ଭାବୁଛି ଆଉ ଏମିତି ହିଁ ହୁଏ। କାହିଁକି ନା ଏଇ ଜିନିଷଟି ଯେଉଁ ମୁଁ ଏକ୍ଜାମ୍ପଲ୍ ଦେଉଥିଲି, ମୁଁ ଜଏନ୍ ହେଇଛି ବିନା ସାର୍ଟିଫିକେଟ୍, ମୋର ଜଷ୍ଟ ସାର୍ଟିଫିକେଟ୍ର କପି ଗୁଡ଼ାକ ମୁଁ ଦେଇଥିଲି, ଜେରକ୍ସ କପି ଦେଇଥିଲି, ଠିକ୍ ଅଛି? ଆଉ ଗୋଟେ ୟୁନିଭର୍ସିଟିର ପିଲାମାନେ, ନାଗାର୍ଜୁନ ୟୁନିଭର୍ସିଟି ପିଲାମାନେ, ଗୋଟେ ଡିଷ୍ଟ୍ରିକ୍ଟର ପିଲାମାନେ ଓରିଜିନାଲ୍ ଦେଇଛନ୍ତି, ଆଉ ଆମ ଏରିଆ ପିଲାମାନେ ଓରିଜିନାଲ୍ ଦେଇନାହାନ୍ତି, ତ କ'ଣ ଏମାନଙ୍କର ଇନଭ୍ୟାଲିଡ଼ ସେମାନଙ୍କର ଭ୍ୟାଲିଡ଼ କି? ସେମିତି ନୁହଁ, ସେମାନେ ସେମାନଙ୍କର ରଖିଦେଇଛନ୍ତି ନେଇକି, ଠିକ୍ ଅଛି? ତ ଓରିଜିନାଲ୍ ଦେବନି, ଜେରକ୍ସ କପି ନେଇକି ଦେବ, ମାଇଗ୍ରେସନ୍ TC। ବର୍ତ୍ତମାନେ ଏବେ ବେଷ୍ଟ ୟୁନିଭର୍ସିଟି କଥା କହିବା, ଆନ୍ଧ୍ରପ୍ରଦେଶ କଥା ମୁଁ ପର୍ଟିକୁଲାରଲି କହୁଛି। ଦେଖ, ଆନ୍ଧ୍ରପ୍ରଦେଶରେ ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟି ଅଛି, ଆନ୍ଧ୍ର ୟୁନିଭର୍ସିଟି ବୋଲି ଗୋଟେ ଅଛି, ଡକ୍ଟର V.R. ଆମ୍ବେଦକର ୟୁନିଭର୍ସିଟି ଅଛି, ଯୋଗୀ ବମନା ୟୁନିଭର୍ସିଟି ଅଛି, କ୍ରିଷ୍ଣା ୟୁନିଭର୍ସିଟି ଅଛି, ଦେନ୍ ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି ଅଛି, ଆହୁରି ଅନେକ ଗୁଡ଼ିଏ ୟୁନିଭର୍ସିଟି ଅଛି, ମୋର ମନେ ନାହିଁ, ହେଲା କି? ଅନେକ ଗୁଡ଼ିଏ ୟୁନିଭର୍ସିଟି ଅଛି, ଆଉ ୟୁନିଭର୍ସିଟି ଭିତରୁ ବେଷ୍ଟ ୟୁନିଭର୍ସିଟି କୁଆଡ଼େ ଯଦି ଆମେ କହିବା, ବେଷ୍ଟ ଆଉ ରଷ୍ଟ ସେମିତି କିଛି ନଥାଏ, ସବୁଗୁଡ଼ିକ ହିଁ ବେଷ୍ଟ ହୋଇଥାନ୍ତି। କେବଳ ଆମେ ଦେଖିବା କ'ଣ, ଦେଖ ଫାର୍ଷ୍ଟ କଥା ହେଲା, ତୁମେ ପ୍ରିଭିୟସ୍ ପିଲାଙ୍କୁ ଟିକେ ପଚାରି ନେବ ତା'ର ଡିଟେଲ୍ ବିଷୟରେ, କିନ୍ତୁ ପିଲାମାନେ ଅନେକ ଗୁଡ଼ିଏ କଥା କହିବେ ଯେ ଏଇ ୟୁନିଭର୍ସିଟିରେ ଭଲ ହେବ, ସେଇ ୟୁନିଭର୍ସିଟିରେ ଟିକେ ଏକ୍ଜାମ୍ ସହଜରେ ଲେଖିଦେବା, ସେମିତି କିଛି ହୁଏନି। ଡିପେଣ୍ଡ କରୁଛି ତୁମର କେତେ କଲିଜା, ହେଲା, ସମସ୍ତେ ଜିନିଷ ଗୁଡ଼ାକ କ୍ୟାରି ଆଉଟ୍ କରିପାରନ୍ତି ନାହିଁ, ଠିକ୍ ଅଛି ନା? ସବୁଠି ସେମିତି ଷ୍ଟ୍ରିକ୍ଟ ହୁଏ, ସେମାନେ କ'ଣ କହିବେ ତୁମେ କିଛି ବୁଝିପାରିବନି, ତୁମେ କ'ଣ କହିବ ସେମାନେ କିଛି ବୁଝିପାରିବେନି, ହସିବେ କେବଳ, ଆଉ ସେମିତି ହେବ, ତୁମେ ଯାଇକି କେବଳ ଲେଖିକି ଆସିବ, କେବଳ ଏଇଟା ଦେଖିବ ଯେ ରେଜଲ୍ଟ କେତେ ଦିନ ଭିତରେ ପବ୍ଲିଶ ହେଉଛି, କେଉଁ ୟୁନିଭର୍ସିଟିର ରେଜଲ୍ଟ ପବ୍ଲିଶ ଶୀଘ୍ର ଶୀଘ୍ର କରନ୍ତି। ଆମ ୟୁନିଭର୍ସିଟି କଥା ମୁଁ କହୁଛି, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ମାନେ ରେଜଲ୍ଟ ଶୀଘ୍ର ପଳେଇଲା, ସେକେଣ୍ଡଟା ଟିକେ ଡିଲ୍ ହେଲା, ଥାର୍ଡ଼ଟା ପ୍ରବଳ ଡିଲ୍ ହେଲା, 7 ମାସରୁ 8 ମାସ ଲାଗିଗଲା, ଫୋର୍ଥ ଇଭେନ୍ ଏବେ ଆସିନି ଆହୁରି। ଆନ୍ଧ୍ର ୟୁନିଭର୍ସିଟି ଏ ବର୍ଷ ଟିକେ ଭଲ ରେଜଲ୍ଟ ପବ୍ଲିକେସନ୍ରେ ସ୍ପିଡ଼ ଟିକେ ଥିଲା, ନାଗାର୍ଜୁନା ଟିକେ ଟିକେ ସେମିତି ଥିଲା, ତ ତା ସହିତ ଆମ ୟୁନିଭର୍ସିଟିର ରେଜଲ୍ଟ ପବ୍ଲିଶ ହେଲା, ସେ ଯେଉଁ ସବଜେକ୍ଟ ଗୁଡ଼ିକ ପ୍ରବଳ ମିଷ୍ଟେକ୍ କରିଛନ୍ତି ଏଥର, ହେଲା କି? ଏମିତି ଗୁଡ଼ାଏ ପ୍ରୋବ୍ଲେମ୍ ଥିଲା, ମୁଁ ଖରାପ ବୋଲି କହୁନି, ମୁଁ ଠିକ୍ ସେଗୁଡ଼ାକ ସଲ୍ଭ ହେଇଯିବ। ତା ସହିତ ଗୋଟେ ଜିନିଷ ଦେଖିବ, ତା'ର ୱେବସାଇଟ୍ଟା କେତିକି ଟ୍ରାନ୍ସପାରେଣ୍ଟ, ୱେବସାଇଟ୍ଟା କେତିକି ଟ୍ରାନ୍ସପାରେଣ୍ଟ, କେଉଁଟା ୱେବସାଇଟ୍ଟା ଟ୍ରାନ୍ସପାରେଣ୍ଟ ମାନେ ଏମିତି ନୁହେଁ ଯେ ତୁମେ ଏମିତି ୱେବସାଇଟ୍ଟା ଦେଖିଦେବ ପଛଟା ଦେଖାଯିବ, ସେମିତି ନାହିଁ। ଟ୍ରାନ୍ସପାରେଣ୍ଟ ମାନେ କହିବା କଥା କ'ଣ, କେତିକି ଜିନିଷ ସେ କ୍ଲିଅରଲି ମାନେ ତା'ର ଜିନିଷ ଗୁଡ଼ାକ କେତିକି ସେ କ୍ଲାରିଟି ଦେଉଛି ଜିନିଷରେ, ଠିକ୍ ଅଛି? ଯେମିତି ଦେଖ, ଆମ୍ବେଦକର ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ଟା ମୋତେ ଟୋଟାଲି ମୋତେ ପସନ୍ଦ ଆସିଲାନି, କାହିଁକିନା ଏକ୍ଜାମିନେସନ୍ର ଯଦି ଡେଟ୍ କଥା କହିବ, ଏକ୍ଜାମିନେସନ୍ର ନୋଟିଫିକେସନ୍ କଥା କହିବ, 2 ଦିନ ଥିବ ଏକ୍ଜାମିନେସନ୍ ନୋଟିଫିକେସନ୍, ପୂର୍ବରୁ ସମସ୍ତ ପାଖ ନୋଟିଫିକେସନ୍ ଆସିଯାଇଥିବ, ତୁମ ସାର୍ ତୁମକୁ ଦେଇଦେଇଥିବେ, ତା'ପରେ ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ ହେବ। ଜଣେ ଅଫିସିଆଲ ୱେବସାଇଟ୍ ଉପରେ ରିଲାଇ କରିକି ହେଇକି କେବେ ମଧ୍ୟ ଜାଣିପାରିବନି ଯେ ଏକ୍ଜାମ୍ ଅଛି ବୋଲିକି। ରେଜଲ୍ଟ ତ ପବ୍ଲିଶ ଆମର ଅଫିସିଆଲ ୱେବସାଇଟ୍ରେ ଆମ୍ବେଦକରର ହେଉନି, ଠିକ୍ ଅଛି? ଅନଅଫିସିଆଲ ନନ୍ ଅଫିସିଆଲ ୱେବସାଇଟ୍ ଗୁଡ଼ିକରେ ହେଉଛି, ବୁଝିପାରୁଛ ନା? ଅଫିସିଆଲ ୱେବସାଇଟ୍ରେ ହେଉନି। ଟ୍ରାନ୍ସପାରେଣ୍ଟ କ୍ଷେତ୍ରରେ ମୋତେ ଭଲ ଲାଗିଲା ଆନ୍ଧ୍ର ୟୁନିଭର୍ସିଟିର ନାଗାର୍ଜୁନା, ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟିର ଟ୍ରାନ୍ସପାରେଣ୍ଟ ଭଲ ଲାଗିଲା। ତା ସହିତ ସେମାନଙ୍କର ଗୋଟେ ଫ୍ୟାସିଲିଟି ମୋତେ ଆଉ ଟିକେ ଭଲ ଲାଗିଲା, ନାଗାର୍ଜୁନା ୟୁନିଭର୍ସିଟିର ମୁଁ ଦେଖିଥିଲି, ଆନ୍ଧ୍ର ୟୁନିଭର୍ସିଟି ମୁଁ ଦେଖିନି, ହୁଏତ ଥାଇପାରେ, ଟିକେ ଦେଖିବ, ସାର୍ଟିଫିକେଟ୍ ଇସ୍ୟୁ ଅନଲାଇନ୍ ମଧ୍ୟ ହେଇପାରୁଛି ନାଗାର୍ଜୁନା ୟୁନିଭର୍ସିଟି ଆଉ ଆନ୍ଧ୍ର ୟୁନିଭର୍ସିଟିରେ,
ଆନନ୍ଦ ୟୁନିଭର୍ସିଟି ମୁଁ ଶୁଣିଛି ନାଗାର୍ଜୁନର ହେଉଛି ହେଲା। ତୁମେ କ'ଣ କରିପାରିବ ଅନଲାଇନ୍ରେ ଫିସ୍ ଦାଖଲ କରିକି ତୁମେ ତୁମର ସାର୍ଟିଫିକେଟ୍ ଇସ୍ୟୁ କରିପାରିବ। ସପୋଜ୍ ତୁମେ ଧରିନିଅ ମୋର ଗୋଟେ ପର୍ଟିକୁଲାର ସାର୍ଟିଫିକେଟ୍ ହଜିଯାଉଛି, ତ ମୋତେ କ'ଣ ପୁଣି ଆଉଥରେ ଯିବାକୁ ପଡ଼ିବ ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ତ ସେଠି ଏଇଠି କ'ଣ ହେବ ନାଗାର୍ଜୁନରେ କିମ୍ବା ଆନ୍ଧ୍ରରେ ଆମେ ଅନଲାଇନ୍ରେ ମଧ୍ୟ କରିପାରିବା, ଅନଲାଇନ୍ରେ ହିଁ ଆପ୍ଲାଏ କରିକି ଆମେ ଘରକୁ ଆଣିପାରିବା। ଫିସ୍ କେତେ କେତେ ଟଙ୍କା ଯଦି ଏକ୍ସଟ୍ରା ଚାର୍ଜେସ୍ ଲାଗୁଛି, ପେନାଲ୍ଟି ଲାଗୁଛି, ତ ଦେଇକି କରିନେ କରିନେବା, ବେଟର ହେଉଛି ସେଇଟା ଜିନିଷଟା। ମୋତେ ଭଲ ଲାଗିଲା। ଦୁଇ ଜିନିଷ ଆଉ କ'ଣ ଦେଖିବ ୟୁନିଭର୍ସିଟି ବେଷ୍ଟ ବୋଲିକି ଭାବିବା ଆଗରୁ, ତମକୁ କେଉଁଟା ପାଖ ରହୁଛି, ଯେଉଁଟା ଯେତେ ପାଖରେ ରହିବ ସେତେ ଭଲ, ତା ସହିତ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି ସେଇ ଏରିଆ କେମିତି, ତମର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ପଡ଼ୁଛି, ସେ ସେଣ୍ଟରର ଏରିଆ କେମିତି, ଏଇ ଜିନିଷ ଏତିକି ଜିନିଷ ବୁଝିକି ହିଁ ଜଏନ୍ ହେବ ହେଲା। ପାଖ ଯେତେ ରହିବ ୟୁନିଭର୍ସିଟି ଭଲ ରହିବ, କାହିଁକି ନା ଯିବା ଆସିବା ଖର୍ଚ୍ଚ କମ୍ ରହିବ, ଯାତାୟାତ ସୁବିଧା ହେଇପାରିବ, ବିଭିନ୍ନ ପ୍ରକାର ଜିନିଷ ତମକୁ ଟିକେ ଭଲ ଲାଗିବ, ପାଖାପାଖି ରହିଲା ଭଳି ଲାଗିବ, ଠିକ୍ ଅଛି। ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଦେଖିବ, ତାପରେ ଏତିକି ସବୁ ଜିନିଷକୁ ଭଲ ଭାବେ ସମ୍ଭବ କରିବ। ଯଦି ବୁଝିପାରିଲ ତାହେଲେ ମୁଁ ଭାବୁଛି ନିହାତି ବୁଝିପାରିଥିବ, ତାହେଲେ ଭୟ କିଛି ନଥିବ, ଭୟ ଟୋଟାଲି କରନି, ଆରାମସେ ଜଏନ୍ ହୁଅ, ଭ୍ୟାଲିଡ଼ ହବ, ଇନଭ୍ୟାଲିଡ଼ର ଟେନସନ୍ ନିଅନି, କିନ୍ତୁ ଦେଖିବ ଏଇ ଜିନିଷ ଗୁଡ଼ାକ କ୍ଲିୟର ଥିବ। କିଛି କ୍ଲିୟର ନଥାଇକି ଯଦି ଜଏନ୍ ହେଇଗଲ ବେଲେ ପ୍ରୋବ୍ଲେମ୍ ହେଇପାରେ। ତା ସହିତ ତମେ ଯଦି ଜଏନ୍ ହେଉଛ 2021-23 ବେଲେ 21-23 ସେସନ୍ରେ ହିଁ ଜଏନ୍ ହେବ, ଯଦି ତ କିଏ କହିଦେଲା 2020ରେ ଜଏନ୍ ହେଇଯାଅ, ଗୋଟେ ଭେକେନ୍ସି ଅଛି ସେଇଟାରେ କେବେ ମଧ୍ୟ ଜଏନ୍ ହେବ ନାହିଁ ହେଲା। ତ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ, ଯଦି ଭଲ ଲାଗିଲା ଠିକ୍ ଅଛି ତାହେଲେ କମେଣ୍ଟଟେ କରିବ, ଫିଡ଼ବ୍ୟାକ୍ ଦେବ ଯେ କେମିତି ଲାଗିଲା, କ'ଣ ଲାଗିଲା, କ'ଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି ଇମ୍ପ୍ରୁଭମେଣ୍ଟ କରିନେବା। ତା ସହିତ ଯଦି ପାଖାପାଖି ତମ ପଡ଼ୋଶୀ ଘର, ତମ ଭାଇ ବନ୍ଧୁ କିଏ ଯଦି ଅଛନ୍ତି ଯେ ବିଏଡ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଭିଡ଼ିଓଟି ସେୟାର କରିନେବ, ସେମାନେ ମଧ୍ୟ ଦେଖିବେ, ଜାଣିପାରିବେ ଏଟଲିଷ୍ଟ ଏତିକି ଜିନିଷ ଯେ ସେ ଯେକୌଣସି ଗୋଟେ କୋର୍ସ ଜଏନ୍ ହେବା ପୂର୍ବରୁ କ'ଣ କ'ଣ ଦରକାର ହେଲା କି। କେବଳ ଆନ୍ଧ୍ର ନାହିଁ, ଓଡ଼ିଶାରେ ମଧ୍ୟ ଯଦି ଆମେ ଜଏନ୍ ହେବ, ଯଦି ଏଇ ତିନିଟାରୁ କେଉଁଟା କେଉଁଟା ଗୋଟେ ନଥିବ ବୋଲେ ଆମେ ଚାହିଁଲେ ମଧ୍ୟ ତାକୁ ମଧ୍ୟ ଡୁପ୍ଲିକେଟ୍ ସାର୍ଟିଫିକେଟ୍ କହିକି ବାହାର କରିପାରିବା, ଠିକ୍ ଅଛି। ବୁଝିପାରିଲ ଜିନିଷ ଗୁଡ଼ାକ, ତ ହୋପ୍ ଲାଇକ୍ କରିବ, ଠିକ୍ ଅଛି। ତ ଯଦି ଚ୍ୟାନେଲ୍ରେ ନୂଆ କି ଆସୁଛ, ବାହାର ଷ୍ଟେଟ୍ରେ ବିଏଡ୍ କରିବା ପାଇଁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କର, ଚ୍ୟାନେଲ୍ଟି ତୁମ ପାଇଁ ମୋଷ୍ଟ ହେଲ୍ପଫୁଲ୍ ହେବାକୁ ଯାଉଛି, ଗୋଟେ ବରଦାନ ଭଳି ହେବାକୁ ଯାଉଛି। ଓକେ, ପୁଣି ଦେଖା ହେବା ଆଉ ଗୋଟେ କ୍ଲାସ୍ରେ, ସେପଟେ ଯଦି ଜଏନ୍ ହେଉଛ ପୁଣି ଦେଖା ହେବା। ଧନ୍ୟବାଦ।